ଚଳିତ ବର୍ଷ ହେବ ତ ଚନ୍ଦନ ଯାତ୍ରା ଓ ରଥଯାତ୍ରା, ବଡ଼ଦାଣ୍ଡରେ ଦର୍ଶନ ଦେବେ ତ ମହାପ୍ରଭୁ। କରୋନା ପାଇଁ ଭକ୍ତଙ୍କ ମନ ମୌଳି ଜୀବନିତ, ଆଶା ଆଶଙ୍କାରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ଘୋଷ ଯାତ୍ରା। ଆସନ୍ତା 15 ତାରିଖରେ ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କ ତିନି ରଥର ନିର୍ମାଣର ଶୁଭାରମ୍ଭ, ଏହାସହ 21 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ ହେବ। ହେଲେ ବଢ଼ୁଥିବା ସଂକ୍ରମଣକୁ ନେଇ କ'ଣ ହେବ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି, ତାହା ଉପରେ ନଜର। ଆସନ୍ତା 6 ତାରିଖରେ ବସିବାକୁ ଥିବା ବୈଠକରେ ନିଷ୍ପତ୍ତି ନିଆଯିବ। 15 ତାରିଖ ଯାଏଁ ଶ୍ରୀମନ୍ଦିର ବନ୍ଦ ଥିବାବେଳେ ରାଜ୍ୟର ଅନ୍ୟାନ୍ୟ ଧର୍ମାନୁଷ୍ଠାନ ବି ବନ୍ଦ ରହିଛି। ଏମିତିରେ ଚନ୍ଦନ ଯାତ୍ରା ଏବେ ଅନିଶ୍ଚିତତା ଆଡ଼କୁ ଗତି କରୁଛି। ତେବେ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 144 ଧାରା ଜାରି କରି ବିନା ଭକ୍ତରେ ଚନ୍ଦନ ଯାତ୍ରା କରିବାକୁ ସାଧାରଣରେ ନିବେଦନ କରାଯାଇଛି। ଡାକ୍ତରମାନେ ଯାହା କହୁଛନ୍ତି ଯେ ଏଇଟା 15 ତାରିଖ ବେଳକୁ ଟିକେ କମିବ, ଏ ଧାରଣା ଯଦି ସତ୍ୟ ହୁଏ ବା ଡାକ୍ତରମାନେ ଯାହା କହୁଛନ୍ତି ତାଙ୍କ କଥା ଯଦି ସତ୍ୟ ହୁଏ, ତାହେଲେ ମୁଁ ଏତିକି କହିବି ଯେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ବା ଯେଉଁ ଜଳକ୍ରୀଡ଼ା ନୀତି, ସେ ଯଦି ବିଧିବିଧାନ ସହିତ 144 ଧାରା ଜାରି କରିକିରି ଯେମିତି ସାଇଜାତ ହେଉଛି ସେମିତି କଲେ ଭଲ ହୁଅନ୍ତା। ମହାପ୍ରଭୁଙ୍କୁ କେବଳ ନେଇକିରି 10 ଘେରା ନହେଲା ନାହିଁ, 5 ଘେରା ନହେଲା ନାହିଁ, ଗୋଟେ ଘେରା ହେଇକି ମଧ୍ୟ ଖାଲି ଦିନ ଚାପଟି କରିକି ଯଦି ନେଇ ଆସନ୍ତେ ତାହେଲେ ମୁଁ ଭାବୁଛି ଭଲ ହୁଅନ୍ତା। ଶ୍ରୀମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଯେମିତି SOP ଆପଣ ଗୋଟେ ଆଣନ୍ତୁ, ଯେମିତି 144 କରି ଯାହା ବି ହେଉ ନୀତିକାନ୍ତି ମହାପ୍ରଭୁଙ୍କ ଯେଉଁ ଜଳକ୍ରୀଡ଼ା ଅଛି ସେ ଜଳକ୍ରୀଡ଼ା ନିହାତି ହେବା ଦରକାର। ଯଦି ନିର୍ବାଚନ ଆମେ କରିପାରୁଛୁ, କୁମ୍ଭମେଳା ଏତେ ବଡ଼ କାର୍ଯ୍ୟ କରିପାରୁଛୁ, ତ ରଥଯାତ୍ରା ବିନା ଭକ୍ତରେ ଯେଉଁ ପ୍ରକାର ଭାବରେ ହେଲା, କେବଳ ପୁରୀ ଲୋକଙ୍କୁ ୱାର୍ଡ ୱାଇଜ୍ ଆମେ କୋଭିଡ୍ କଟକଣା ମାନେ ନିଶ୍ଚିତ ଭାବରେ କରିପାରିବା, ଏହା ଆମର ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ। ସେପଟେ ଆସନ୍ତା 12 ତାରିଖରେ ମହାପ୍ରଭୁଙ୍କ ଘୋଷ ଯାତ୍ରା। ଗତବର୍ଷ ବହୁ ଘାତ ପ୍ରତିଘାତ ଓ ଲୁଚକାଳି ଖେଳ ମଧ୍ୟରେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ଯାହା ଇତିହାସ ରଚିଥିଲା। ହେଲେ ଗତବର୍ଷ ତୁଳନାରେ ଚଳିତ ବର୍ଷ କରୋନାର ସ୍ଥିତି ଅଧିକ ଭୟଙ୍କର ରହିଛି। ଏଭଳି ସ୍ଥଳେ ରଥଯାତ୍ରାର ଭବିଷ୍ୟତ କ'ଣ ହେବ ଉଠିଛି ପ୍ରଶ୍ନ। ସେବାୟତଙ୍କୁ ଟିକାକରଣଠୁ ଆରମ୍ଭ କରି ଟେଷ୍ଟିଂ କରାଯାଉଛି, ଯଦି ଆଗକୁ ସ୍ଥିତି ଆହୁରି ବିଗିଡ଼େ ତାହେଲେ ପୁଣି ଥରେ ବିନା ଭକ୍ତରେ ରଥଯାତ୍ରା କରିବାକୁ ପ୍ରସ୍ତାବ ଦେଇଛି ଦୈତାପତି ନିଯୋଗ। ଦେଖନ୍ତୁ, ବର୍ତ୍ତମାନ ସେ ପରିସ୍ଥିତି ଆସିନି, ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ ତ କଟକଣା ଯୁକ୍ତ ଚନ୍ଦନ ଯାତ୍ରା, କଟକଣା ଯୁକ୍ତ ରଥଯାତ୍ରା ମଧ୍ୟ କରାଯିବାର ଆଶଙ୍କାକୁ ଆମେ ଏଡ଼େଇ ପାରିବା ନାହିଁ। ଯେଉଁପ୍ରକାର ଭାବରେ ଲକଡାଉନ ଯେଉଁ ପ୍ରକାର ମନ୍ତ୍ରୀ ମନା କରିଛନ୍ତି, ତେଣୁକରି ବିନା ଭକ୍ତରେ ଯେଉଁ ଜାଗାରେ ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରଣରେ ଚନ୍ଦନ ଯାତ୍ରା କରାଯାଉ ଏବଂ ରଥ ଖଳାରେ ଜଗନ୍ନାଥ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଦିନ ରଥ କାଠରେ ଅନୁକୂଳ କରାଯାଉ, ଏବଂ ଯଦି ପରିସ୍ଥିତି ସେହିଭଳି ବ୍ୟାପିଥାଏ ଆଗାମୀ ଦିନରେ ଯେଉଁ ରଥଯାତ୍ରା ହେବ ସେ ବି ବିନା ଭକ୍ତରେ କରାଯାଉ। ଭକ୍ତମାନେ ମାନିବେ, ଲୋକମାନେ ବି ମାନୁଛନ୍ତି, ସମସ୍ତ ସଂକ୍ରମଣକୁ ଭୟରେ ସମସ୍ତ ସରକାରଙ୍କ କଥା ମାନୁଛନ୍ତି, ତେଣୁକରି ମହାପ୍ରଭୁଙ୍କର କୌଣସି ପରମ୍ପରା ଭଙ୍ଗ ନ ହୋଇକରି ଯେଉଁ ଜାଗାରେ ଯେମିତି ଯାହା ହେବା କଥା ହେଉ, ଏବଂ ସେଥିପାଇଁ ସମସ୍ତ ଆମର ସହଯୋଗ ରହିବ। ଗୋଟିଏ ପଟେ ରଥଯାତ୍ରା ହେବ କି ନାହିଁ ଅନିଶ୍ଚିତତା ଲାଗି ରହିଥିବା ବେଳେ, ଅନ୍ୟପଟେ ଅକ୍ଷୟ ତୃତୀୟାଠାରୁ ତିନି ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।